2 ଘଣ୍ଟାର ଲଗାଣ ବର୍ଷା ପରେ ଜଳବନ୍ଦୀ ହୋଇଯାଉଛି ସ୍ମାର୍ଟ ସିଟି। ତଳିଆ ଅଞ୍ଚଳ କଥା ଛାଡ଼ନ୍ତୁ, ସ୍ମାର୍ଟ ସିଟିର ଛାତି ଉପରେ ଥିବା ନୟାପଲ୍ଲୀ, ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଅଞ୍ଚଳରେ ରହୁଥିବା ଲୋକଙ୍କ ଘରେ ପଶିଯାଉଛି ପାଣି। ସବୁ ବର୍ଷ ବର୍ଷା ଋତୁ ଆସୁଛି ଏବଂ ଯାଉଛି, ମୌସୁମୀ ଓ ଲଘୁଚାପ ଜନିତ ବର୍ଷା ବି ଆସୁଛି ଓ ଯାଉଛି। ସେହିପରି ଜନସାଧାରଣ ବର୍ଷା ଦିନେ ସମସ୍ୟାରେ ପଡ଼ୁଥିଲେ ଏବଂ ଏବେ ବି ପଡ଼ୁଛନ୍ତି। ଖୋଦ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏଭଳି ସମସ୍ୟା ଦେଖାଯାଉଛି। ରାଜଧାନୀବାସୀ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର 2-3 ଘଣ୍ଟାର ବର୍ଷାରେ ସ୍ମାର୍ଟ ସିଟି ହୋଇଯାଉଛି ଜଳବନ୍ଦୀ। ପାଣି ନିଷ୍କାସିତ ହୋଇପାରୁନଥିବାରୁ ରାସ୍ତାରେ ଜମୁଛି ବର୍ଷା ଜଳ, ଡ୍ରେନ୍ ପାଣି ଆସି ରାସ୍ତାରେ ମିଶୁଛି, ପରିବେଶ ହୋଇପଡ଼ୁଛି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବର୍ଷା ଛାଡ଼ିଗଲେ ମଧ୍ୟ ଦୀର୍ଘ ସମୟ ଧରି ରାସ୍ତାରୁ ପାଣି ନିଷ୍କାସିତ ହୋଇପାରୁନି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଥିବାରୁ ଯାତାୟାତରେ ବାଧା ଉପୁଜିଥାଏ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇଥାଏ। ବାହାଘର ବେଳେ ବାଇଗଣ ରୋଇଲା ଭଳି ବର୍ଷା ଦିନ ଆରମ୍ଭରୁ ରାସ୍ତା ଓ ଡ୍ରେନ୍ କାମ ସମାପ୍ତ କରିବାକୁ ମନେ ପଡ଼େ ବିଏମ୍ସି, ବିଡିଏ ଓ ଅନ୍ୟ ସରକାରୀ ଅଧିକାରୀମାନଙ୍କର। କାର୍ଯ୍ୟ ଆରମ୍ଭ କରିଦିଅନ୍ତି କିନ୍ତୁ ଠିକ୍ ସମୟରେ ଶେଷ କରନ୍ତି ନାହିଁ, ଯାହାଫଳରେ ଖୋଳାଯାଇଥିବା ରାସ୍ତାରେ ପାଣି ଜମି ରୁହେ ଏବଂ ଲୋକଙ୍କୁ ବିପଦମୁଖକୁ ଡାକିନିଏ। ସହରର ପ୍ରମୁଖ ଛକମାନଙ୍କରେ ପାଣି ଜମି ରହୁଥିବାରୁ ଏକ କୃତ୍ରିମ ପୋଖରୀ ସଦୃଶ ମନେହୁଏ ରାସ୍ତା। ଏହିସବୁ ସମସ୍ୟା ନେଇ ଆମେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ଲୋକସଭାରେ ଏହି ପ୍ରସଙ୍ଗ ମ୍ୟାଡ଼ାମ ଉଠାଇ ସାରିଥିବା ବେଳେ ଲୋକସଭା ଅଧିବେଶନ ଶେଷ ହେବା ପରେ ସେ ଏ ସମସ୍ୟା ନେଇ କାର୍ଯ୍ୟାନୁଷ୍ଠାନ ବା ଆଲୋକପାତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଂସଦ ସରିଲା ପରେ ମୁଁ ପଳାଇ ଆସିଥିବି ନିଜର କନ୍ଷ୍ଟିଚୁଏନ୍ସିକୁ। ଏ 2 ମାସ ଭିତରେ ବହୁତ ଥର ଆସିଛି, କନ୍ଷ୍ଟିଚୁଏନ୍ସି ଆସିକି ରହୁଛି, ଲୋକମାନଙ୍କ ସାଙ୍ଗରେ ଦେଖା କରୁଛି, କିନ୍ତୁ ସ୍ଥାୟୀ ଭାବରେ ସଂସଦର ସତ୍ର ଅଧିବେଶନ ସରିଲା ପରେ ମୁଁ ଏଠି ପଳାଇ ଆସିବି। ଆଉ ତାପରେ ଗୋଟିଏ ପରେ ଗୋଟିଏ ଯେତେ ସମସ୍ୟା ରହିଛି କିମ୍ବା ଯେଉଁ ସବୁ ଇସ୍ୟୁଜ୍ ରହିଛି ଲୋକମାନଙ୍କ ସାଙ୍ଗରେ ମିଶିକି ସମାଧାନ କରିବା ପାଇଁ ଚେଷ୍ଟା କରିବି। ଗତକାଲି ସରିଛି ଲୋକସଭା ଅଧିବେଶନ, ଏବେ ଅପରାଜିତା ମ୍ୟାଡ଼ାମ କେଉଁଭଳି ପଦକ୍ଷେପ ନେବେ ବର୍ଷା ଜଳ ସମସ୍ୟା ପାଇଁ ଏବଂ ସ୍ମାର୍ଟ ସିଟି କେବେ ହେବ ସମ୍ପୂର୍ଣ୍ଣ ଜଳବନ୍ଦୀରୁ ମୁକ୍ତ, ତାହା ଦେଖିବା ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, କେବେ ହେବ ଏ ସମସ୍ୟାର ସମାଧାନ? ଭୁବନେଶ୍ୱରବାସୀଙ୍କୁ ସେମାନଙ୍କ ଭୋଟର ମୂଲ୍ୟ କେବେ ଦେବେ ମ୍ୟାଡ଼ାମ ଅପରାଜିତା? ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।